କବି ଭୀମ ଭୋଇ, ଯାହାଙ୍କର ଜନ୍ମ 1855 ମସିହାରେ ରେଢ଼ାଖୋଲରେ ଏକ କନ୍ଧ ପରିବାରରେ ହୋଇଥିଲା। ତାଙ୍କ ପିତାଙ୍କ ନାମ ଥିଲା ଧନେଶ୍ୱର ଭୋଇ ଓ ମାତାଙ୍କ ନାମ ଥିଲା ଗୌରୀ। କେତେକ ଐତିହାସିକ ମତ ଦିଅନ୍ତି ଯେ ଭୀମ ଜନ୍ମରୁ ଅନ୍ଧ ଥିଲେ। ପୁଣି କେତେକ ଐତିହାସିକ ମତ ଦିଅନ୍ତି ଯେ ଭୀମ ଆଦୌ ବି ଅନ୍ଧ ନଥିଲେ। ମହିମା ଗୋସାଇଙ୍କ ସଂସ୍ପର୍ଶରେ ଆସି ସେ ଦିବ୍ୟଚକ୍ଷୁ ଅର୍ଥାତ୍ ପ୍ରତ୍ୟକ୍ଷ ଜ୍ଞାନ ଲାଭ କରିଥିଲେ। ମହିମା ଗୋସାଇ ରେଢ଼ାଖୋଲ ଆସି ଭୀମକୁ ସାକ୍ଷାତ କରିଥିଲେ ଏବଂ ତାଙ୍କୁ ମହିମା ଧର୍ମର ଦୀକ୍ଷିତ କରାଇଥିଲେ। ମହିମା ଧର୍ମରେ ଦୀକ୍ଷିତ ହେବା ପରେ ଭୀମ ଭୋଇ ରେଢ଼ାଖୋଲରେ ଅବସ୍ଥାନ କରିଥିଲେ କିମ୍ବା ଢେଙ୍କାନାଳରେ ଥିବା ମହିମା ଧର୍ମର ପୀଠ ଜୋରନ୍ଦାକୁ ଆସିଥିଲେ। ଏ ବିଷୟରେ ସଠିକ୍ ରୂପେ ଜଣାଯାଇ ନାହିଁ ଏପର୍ଯ୍ୟନ୍ତ। ତଥାପି ସେ ଜୋରନ୍ଦାର ବହୁକାଳ ଅବସ୍ଥାନ କରି କବିତା ରଚନା କରିବା ଓ ମହିମା ଧର୍ମ ପ୍ରଚାରରେ ସମୟ ଅତିବାହିତ କରିଥିବା କଥା ଜାଣି ହୋଇଥାଏ। ତାଙ୍କର ସୁଲଳିତ କବିତାବଳୀ ପ୍ରଚାର ଦ୍ୱାରା ହିଁ ମହିମା ଧର୍ମ ଏକ ବଳିଷ୍ଠ ଧର୍ମରେ ପରିଣତ ହେଲା। ଅଗଣିତ ନରନାରୀ ଏହି ଧର୍ମରେ ଦୀକ୍ଷିତ ହେବାକୁ ଲାଗିଲେ। ଏହି ଧର୍ମର ପ୍ରବଳ ପ୍ରସାର ଯୋଗୁଁ ଦରିଦ୍ର ଭୀମଭୋଇଙ୍କର କୁଶାରଟନା କରିଥିଲେ ନିନ୍ଦୁକମାନେ। ସେ ସମୟରେ ମହିମା ଧର୍ମ ପ୍ରବଳ ବିରୋଧ ଓ ନିନ୍ଦାବାଦର ସମ୍ମୁଖୀନ ହୋଇଥିଲା। ଅବଶ୍ୟ ପରେ ଭୀମଭୋଇଙ୍କର ଅବସ୍ଥା ସ୍ୱଚ୍ଛଳ ହୋଇଥିଲା ଓ ସେ ବିବାହ କରି ଗୃହସ୍ଥ ଜୀବନଯାପନ କରିଥିଲେ। ସ୍ତୁତି ଚିନ୍ତାମଣି, ଶ୍ରୁତି ନିଷେଧ, ଗୀତା, ବ୍ରହ୍ମ ନିରୂପଣ ଗୀତା, ଆଦ୍ୟନ୍ତ ଗୀତା, ଅଷ୍ଟକ ବିହାରୀ ଗୀତା, ଚୌତିଶା ମଧୁଚକ୍ର, ନିର୍ବେଦ ସାଧନା ଆଦି ତାଙ୍କ ଦ୍ୱାରା ରଚିତ ବିଶିଷ୍ଟ ପୁସ୍ତକମାନ। 1895 ମସିହାରେ ମାତ୍ର 45 ବର୍ଷ ବୟସରେ ସୋନପୁରରେ ଖଲିଆପାଲି ଗ୍ରାମରେ ପ୍ରାଣତ୍ୟାଗ କରିଥିଲେ ସନ୍ଥକବି ଭୀମ ଭୋଇ। ମହିମା ଧର୍ମ ବିଶ୍ୱଦ ଅଦ୍ୱିତୀୟବାଦ ସମ୍ପର୍କରେ ପ୍ରଚାର କରିଥାଏ। ଏହା ମତରେ ଈଶ୍ୱର ଏକ ଏବଂ ଅଦ୍ୱିତୀୟ। ସେ ହିଁ ପରମ୍ବ୍ରହ୍ମ, ପରମାତ୍ମା, ଜୀବଜଗତର ମୂଳ କାରଣ। ସେ ଅବ୍ୟକ୍ତ, ଅନାମ, ଅଦେୟ, ନିରଞ୍ଜନ, ନିରାକାର, ଅରୂପ ପରମେଶ୍ୱର। ସେ ସକଳ ଘଟରେ ପରିବ୍ୟାପ୍ତ। ସେ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିଥାନ୍ତି। ସେହି ଶୂନ୍ୟ ପୁରୁଷଙ୍କର ଉପାସନା କରିବାକୁ ଉପଦେଶ ଦେଇ ଅଲେଖ ଧର୍ମ ଏକେଶ୍ୱରବାଦର ପ୍ରଚାର କରିଥିଲେ। ମହିମା ଧର୍ମ ଗୁରୁଙ୍କ ଉପରେ ଗୁରୁତ୍ୱାରୋପ କରିଥାଏ। ଗୁରୁ ହିଁ ମୁଖ୍ୟ ପ୍ରାପ୍ତି ପାଇଁ ପଥ ପ୍ରଦର୍ଶନ କରିଥାନ୍ତି। ତାଙ୍କ ବ୍ୟତିରେକ ଧର୍ମ ଏବଂ ସାଧନା ନିରର୍ଥକ। ତାଙ୍କରି ଉପଦେଶ ଏବଂ ମାର୍ଗ ପ୍ରଦର୍ଶକ ହିଁ ମଣିଷର ଧ୍ୟେୟ। ଭୀମ ଭୋଇ ମହିମା ଗୋସାଇଙ୍କର କରୁଣା ଲାଭ କରିନଥିଲେ ମୁକ୍ତି ପାଇପାରିନଥାନ୍ତେ ବୋଲି ନିଜେ ବର୍ଣ୍ଣନା କରିଛନ୍ତି ସେ। ବ୍ରହ୍ମ ନିରୂପଣ ଗୀତାରେ ସେ ଲେଖିଛନ୍ତି, ଭୂ ଗୁରୁ ଗତି ମୁକତି ଜୀବନ କରତା, ହେ ପିଣ୍ଡ ଏ ପିଣ୍ଡ ବ୍ରହ୍ମାଣ୍ଡ ସ୍ୱାମୀରେ ଆଜ୍ଞା ରଚିତା। ବାସ୍ତବିକ ଗୁରୁ ହିଁ ଅବଧୂତ, ସନ୍ନ୍ୟାସୀମାନଙ୍କ ପାଇଁ ତ୍ରାଣକର୍ତ୍ତା ସଦୃଶ। ତାଙ୍କରି ଅନୁକ୍ଷଣରେ ଭକ୍ତ ମୁଖ୍ୟ ଲାଭ କରିଥାଏ। ତାଙ୍କ ମତରେ ଯେଉଁ ସତ୍ୟ ଧର୍ମେ ଏ ପିଣ୍ଡ ବ୍ରହ୍ମାଣ୍ଡ ପୂର୍ବେ ହୋଇଥିଲା ଜାତ, ସେହି ସତ୍ୟ ଧର୍ମେ ଏ ପିଣ୍ଡ ବ୍ରହ୍ମାଣ୍ଡ ସଂସ୍ଥାପନ ହେବ ମୁକ୍ତ। ଆହୁରି ମଧ୍ୟ, ଭୟକୁ ତେଜିଲେ ନିର୍ଣ୍ଣୟ ବୁଝିଲେ ତେବେ ଅଛି ପୁଣ୍ୟକାମ, ଅନ୍ତ ଡାକୁଥିବ ଅଲେଖ ମହିମା, ମୁଖ ଡାକୁଥିବ ନାମ। ଏହା ଥିଲା ଫ୍ରେଣ୍ଡସ୍ ଭୀମ ଭୋଇଙ୍କ ଉପରେ କିଛିଟା ଟପିକ୍। ଆଶା କରୁଛି ଆପଣମାନଙ୍କୁ ଏଇଟା ଭଲ ଲାଗିଥିବ। ରହୁଛି, ନମସ୍କାର।